ଯେହେତୁ ଆଜି ବରାହ ଅବତାର ଆମେ କହିପାରିବା, ଯେହେତୁ ପୂର୍ବରୁ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ଆଜି ପୁଣି ଯଦି କହିବା ବରାହ ଅବତାର। ଏ ଯେଉଁ କାଳିଆଙ୍କର ବିଭିନ୍ନ ରୂପରେ ଦର୍ଶନ କରିବା ପାଇଁ ଯେହେତୁ ସିଧାସଳଖ ମନ୍ଦିର ଭିତରୁ ସେ ବାହାରକୁ ଆସିଲେ ଏବଂ ରଥରେ ସେ ଗଢ଼ିଲେ, ପରବର୍ତ୍ତୀ ସମୟରେ ଗୁଣିଚା ମାଆଙ୍କ ଆଡ଼ପ ମଣ୍ଡରେ ସେ ପହଞ୍ଚିଲେ। ଆଡ଼ପ ମଣ୍ଡରେ ପହଞ୍ଚିଲା ପରେ ଯେଉଁ ବିଭିନ୍ନ ରୂପରେ ସେ ଦର୍ଶନ ଦେଉଛନ୍ତି, ଇଏ ହେଉଛି କାଳିଆଙ୍କ ଚମତ୍କାର ଆମେ କହିପାରିବା। ଆମ ସାଥିରେ ଅଛନ୍ତି ଯେହେତୁ ଶାନ୍ତାକର ସାର ଅଛନ୍ତି, ଯେହେତୁ ସିଧାସଳଖ ସିଏ ବି ସେ ପୁରା ରଥଯାତ୍ରାରେ ସାମିଲ ହୋଇକି ଅଛନ୍ତି, ସେ କାଳିଆଙ୍କ ଉପରେ କ'ଣ ସିଏ ଅନୁଭୂତି ଅଛି ଯେ କୋରାପୁଟ ଶାବର ଶ୍ରୀକ୍ଷେତ୍ର କିଛି ନିଆରା ଚମତ୍କାର କଥା କହିପାରିବା ଆମେ। ପୂର୍ବରୁ ଗୋଟିଏ ରଥ ପରେ ତିନି ରଥ, ତିନି ରଥ ପରେ ସୁଭଦ୍ରା ମାଆଙ୍କୁ ରଥ ଟାଣିବା, ପରବର୍ତ୍ତୀ ସମୟରେ ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି କାଳିଆ ଭକ୍ତଙ୍କୁ, ଏ ବାବଦରେ କ'ଣ କହିବେ? ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଶାବର ଶ୍ରୀକ୍ଷେତ୍ର କୋରାପୁଟ ତା'ର ନାମକରଣରେ ହିଁ ଏକ ଅନନ୍ୟ ଅନୁଭୂତିକୁ ନେଇଥାଏ। ଶାବର ସଂସ୍କୃତି ଯାହାକି ଜଗନ୍ନାଥଙ୍କର ଉତ୍ପତ୍ତି ବୋଲି କୁହାଯାଏ, ସେହି ନାମଟିକୁ ନେଇ ଏହି ସହର ଏବଂ ଏହି ସହରରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। 1972 ଯେତେବେଳେ ଏହି ମନ୍ଦିରଟି ପ୍ରତିଷ୍ଠା ହେଲା, ତାପରେ ଗୋଟେ ଛୋଟ ରଥଟିଏ, ଛୋଟ ରଥରୁ ତାପରେ ଏକ ବଡ଼ ରଥ, ଯେଉଁଥିରେ କି ତିନି ଠାକୁର ଗୋଟିଏ ରଥରେ ବିରାଜମାନ କରି ଆସୁଥିଲେ ମୁଖ୍ୟ ମନ୍ଦିରରୁ ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। 2019 ଜନତାଙ୍କର ଯେଉଁ ଭିଡ଼ ଦେଖାଗଲା, ଲୋକମାନଙ୍କର ଭିଡ଼ ଦେଖାଗଲା ଏବଂ ବିଶେଷ କରି ମହିଳାମାନେ ରଥ ଟାଣିବାରେ ଯେଉଁ ଅସୁବିଧା ସୃଷ୍ଟି ହେଲା, ତାକୁ ଆଖି ଆଗରେ ରଖି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ସଂସ୍ଥା ତରଫରୁ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ତିନି ଗୋଟି ରଥର ପ୍ରଚଳନ ଆରମ୍ଭ ହେଲା। ତାପରେ କୋଭିଡ଼ରେ 2 ଟଣା ହୋଇପାରିଲା ନାହିଁ, କିନ୍ତୁ ଗତ ବର୍ଷ ପୁଣି ଥରେ 3 ରଥ ଟଣା ହୋଇଥିଲା, ଏ ବର୍ଷ ମଧ୍ୟ 3 ରଥ ଟଣା ହୋଇଛି। ଏବଂ ଏଥିରେ ସବୁଠାରୁ ବିଶେଷ କଥାଟି ହେଲା ଯେ ଅନ୍ୟ ସମସ୍ତ ଜାଗାରେ ସୁଭଦ୍ରାଙ୍କ ରଥଟିକୁ ସମସ୍ତେ ଟାଣନ୍ତି, କିନ୍ତୁ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଏକ ଅନନ୍ୟ ପରମ୍ପରା ଆରମ୍ଭ ହେଲା ଯେ ମହିଳାମାନେ ପହଣ୍ଡି କରିକି ଆସିଲେ ଏବଂ ମହିଳା ଡାହୁକ ରଥ ଉପରେ ଯେତେବେଳେ ସେମାନେ ତାଙ୍କର ଡାକ ଡାକିଲେ, ସେତେବେଳେ ମହିଳାମାନେ ସମସ୍ତେ ରଥଟିକୁ ଟାଣିଲେ। ତେଣୁ ଏ ରଥଟି ସୁଭଦ୍ରା ମା ସୁଭଦ୍ରାଙ୍କର ରଥଟି ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଲା, ତାହା ହେଉଛି ଏକ ଅନନ୍ୟ ପରମ୍ପରା ଏବଂ ନାରୀ ଶକ୍ତିର ଗୋଟେ ଯେଉଁ ନିଦର୍ଶନ ଏବଂ ତାକୁ ଯେଉଁ ଗୁରୁତ୍ୱ ଦିଆହେଉଛି ସେ କଥାର ଏଠି ଦେଖାଗଲା। ତାପରେ ବର୍ତ୍ତମାନ ଯେଉଁ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଥମ ଦିନରେ ମତ୍ସ୍ୟ ଅବତାର, ଗତକାଲି ଥିଲା କଚ୍ଛପ ଅବତାର, ଆଜି ହେଉଛି ବରାହ ଅବତାର, ଆସନ୍ତାକାଲି ନୃସିଂହ ଅବତାର, ହେରାପଞ୍ଚମୀ। ତେବେ ଏଇ ଯେଉଁ ଅବତାର ଗୁଡ଼ିକ ଦେଖିବାକୁ ଯଦି ଜଣେ ଯଦି ତାକୁ ନିରେକିକରି ଦେଖିବ, ଏହା ହେଉଛି ମଣିଷର ବିବର୍ତ୍ତନର ଧାରା। ଯେଉଁଭଳି ମତ୍ସ୍ୟ ଅବତାରରେ ସ୍ୱୟଂ ଭଗବାନ ଆମକୁ ଜଣାଉଛନ୍ତି ଯେ ଜଳଚର ପ୍ରାଣୀରୁ ଆରମ୍ଭ ହୋଇଥିବା ଏଇ ମଣିଷ ଆଜି କିପରି ଭାବରେ ଏକ ଚକ୍ର, ଯେଉଁ ଜୀବନ ଚକ୍ର, ଯେଉଁ ବିବର୍ତ୍ତନର ଚକ୍ର ମଧ୍ୟ ଦେଇ ମଣିଷ ପର୍ଯ୍ୟନ୍ତ ଆସିପାରିଛି, ତା'ର ଏକ ନିଦର୍ଶନ ଏଇଠାରେ ଆମେ ଦେଖିବାକୁ ପାଉଛେ। ତେଣୁ ନିହାତି ମହିଳା ଭକ୍ତ ଅଛନ୍ତି, ଆମ ସାଥିରେ ବସନ୍ତି, ତାଙ୍କୁ ମୋର ଆମେ ସେଥିରେ ପ୍ରତିକ୍ରିୟା ରଖିବା। ଦେଖନ୍ତୁ, ଏ ଯେଉଁ ସୁଭଦ୍ରା ମାଆଙ୍କର ଗୋଟେ ନିଆରା ପରମ୍ପରା ରହିଛି, ତାପରେ ଯଦି ଆଜି ବରାହ ଅବତାର, ଏ ଯେଉଁ ଅବତାର ଭିତରେ ଭକ୍ତ ଭଗବାନ ନିବିଡ଼ ସମ୍ପର୍କର ନେତ୍ର ଦର୍ଶନ ଯଦି କହିବା, ଆଡ଼ପ ମଣ୍ଡରେ ସନ୍ଧ୍ୟା ପାଇଲେ ଏଠି ଭିଡ଼ ଜମୁଛି, ଅଧିକ ମାତ୍ରାରେ ମହିଳା ଯୁବପିଢ଼ି ଏଠି ଆସୁଛନ୍ତି, ଏ ଯୁବପିଢ଼ିକୁ ବାର୍ତ୍ତା କ'ଣ ରହିବ? ଯୁବପିଢ଼ି କେମିତି ପରମ୍ପରା ବଞ୍ଚାଇ ରଖିବେ, ଆଉ କିଛି ଶିକ୍ଷା ଶିଖିବେ ଏବଂ ଏ ପରମ୍ପରା ଭିତରେ ପୁରା ଲୀନ ହୋଇଯିବେ, ଏଇଟାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶା ବି ଦେଖୁଛନ୍ତି ଯେ ଯୁବପିଢ଼ି ଆଗକୁ ଆସୁଛନ୍ତି। ଜୀବନର ଶାଶ୍ୱତ ଚିରନ୍ତନ ସତ୍ୟର ଅନ୍ୱେଷଣ ପ୍ରତ୍ୟେକ ମଣିଷ କରେ, ସେ ବୃଦ୍ଧ ହେଉ, ତରୁଣ ହେଉ, ଯୁବକ ହେଉ କିମ୍ବା ଶିଶୁ ହେଉ। ତେଣୁ ମଣିଷର ଯେଉଁ ସତ୍ୟକୁ ଉଦ୍ଘାଟନ କରିବାର ଯେଉଁ ଅନନ୍ତ ଅନ୍ୱେଷା, ତା'ର ଗୋଟିଏ ଜୀବନ୍ତ ଉଦାହରଣ ହେଉଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ।